ବୁଲି ଲହଡ଼ ଭାଙ୍ଗୁଛି ବର୍ଷା ଜଳ ସୃଷ୍ଟି ହୋଇଛି ପୋଖରୀର ଭ୍ରମ କାଦୁଅ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ ଅନେକ ଛାତ୍ରଛାତ୍ରୀ ଚର୍ମରୋଗର ଶିକାର ମଧ୍ୟ ହେଉଛନ୍ତି ଏ ଚିତ୍ର ହେଉଛି ନୂଆପଡ଼ା ଖଡ଼ିଆଳ ବ୍ଲକ ପଦ୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ସ୍କୁଲ ପରିସରରେ ଜମି ରହୁଛି ପାଣି ସ୍କୁଲ ଛାତ୍ରରୁ ପାଣି ଗଳୁଥିବାରୁ ବର୍ଷା ଦିନେ ପାଠପଢ଼ା ବାଧାପ୍ରାପ୍ତ ହେଉଛି ପାଞ୍ଚଟି ଗୃହରୁ ଦୁଇଟି ବିପଦଶଙ୍କୁଳ ଅବସ୍ଥାରେ ରହୁଛି ଫଳରେ ତିନିଟି ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି ଆଠଟି ଶ୍ରେଣୀର ମୋଟ 180 ଜଣ ଛାତ୍ରଛାତ୍ରୀ ଶ୍ରେଣୀଗୃହ ଅଭାବ ଯୋଗୁଁ ପାଠପଢ଼ାରେ ବହୁ ସମସ୍ୟା ଉପୁଜୁଛି ବିଦ୍ୟାଳୟର ପରିଚାଳନା କମିଟି ଅଭିଯୋଗ କରିବା ପରେ ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଓ କାହ୍ନୁଚରଣ ନାୟକ ପାଣି ହେଇଯାଇଛି ସବୁ ପାଲା ଆମେ ଚାଲି ନି ପାରବାର ଘରକୁ ଗଲେ ଖୋଜୁଛେ ଗୋଲ ଉପର ନୁ ଆମର କପଡ଼ା ବି ମଇଲି ଯୁଛେ ଯଦି ଦେଲା କହୁଛୁ କି ରୋଡ କେ ଟିକେ ଠିକ କରାଯୁ ସାର ଆମର କ୍ଲାସ ମାନେ ବି ଟିକେ ଟିକେ ଏମିତି ଉପରେ ଉପରେ ଟିକେ ଫାଟି ଦର ଦର ହେଇଗଲା ନା ସାର ସେଟାକେ ଟିକେ ଠିକ କରାଯୁ ଆରୁ ଆମର ସ୍କୁଲ ରାସ୍ତା ତମେ ସାର ଦେଖୁଛ କେନ୍ତା ହେଇଛେ ଯେ ସେଟାକେ ଟିକେ ଠିକ କରାଯୁ ଆମ ବିଦ୍ୟାଳୟରେ ବହୁତ ପାଣି ଆସିଯାଇଛି ସାର ଆରୁ ଆମେ ଏଇଟା ଚାଲି ଫିରିନି ପାରବା ଭଲ ସର ଖାସି ସର୍ଦି ହେଇଯାଉଛେ ସାର ଯେ ଆମର ବିଦ୍ୟାଳୟକେ ଟିକେ ଭଲସେ ଟିକେ ସଫା ଟିକେ କରିଦିଅ ପାଣି ବି ବହୁଛି ହଏ ସାର କ୍ଲାସରୁମରେ ପାଣି ବି ଆସୁଛି ହଏ ସାର ଆଉ ଇଏ ଗୋଳିଆ ପାଣି ଯେ କେନ୍ତା ହଉଛି ଯେଉଁଛି ହଏ ସାର ଖୁଜଲି ଫିର ହଉଛି ସାର ହାତି ଲାଗି ତ କହାଯାଉଛି ତମକେ ଯେତେବେଳେ ବର୍ଷା ହେଇଯାଇଛେ ବେଲେ ଛୁଆମାନେ ଭିତରକେ ପଶି ନେଇ ପାରବା ସ୍କୁଲକେ ପୁରା ଆଠୁଏ ପାଣି ଅଛେ ସେଥିନେ ବି ଛୁଆମାନେ ପଶୁଛନ୍ ପାଣି ପୁରା ଦୂଷିତ ଅବସ୍ଥାରେ ସବୁବେଳେ ଅଛେ ପାଣି କାଥି ଲାଗି ବାହାରକେ ନେଇ ଯିବା ଗୋଟେ ଜାଗାରେ ଷ୍ଟୋର ହେଇକରି ଅଛେ ତ ପାଣି ଖରାପ ହଉଛେ ସେନ ପିଲାମାନେ ଚାଲି ଚାଲି ଗଲା ବେଲେ କାହାକେ କାଚୁ କାହାକେ କୁଣ୍ଡିଆ ହଉଛେ ଗୋଟେ ଦୁଇଟା ପିଲା ତ ହସ୍ପିଟାଲାଇଜ ବି ହେଲେ ନା ଏଇଟା ଲାଗି ଖୁଜେ ଖୁଜା ଲାଗି ଆର ବାହାରେ ଆଜ୍ଞା ଦେଖନ୍ ଆମର ଗାଁ ଏକରୁ ଆଠ କ୍ଲାସ ତକ ଅଛି ଏକରୁ ଆଠ କ୍ଲାସ ଶ୍ରେଣୀ ଅଛେ କିନ୍ତୁ ଶ୍ରେଣୀ ଗ୍ରହ ନେଇ ନା ତିନିଟା ଖାଲି ଭଲ ଅଛେ ମାନେ ବସବା ଲାୟକ ଅଛେ ସେଟା ବି ଲିକେଜ ଅଛେ ପାଣି ଜମବାର ସମସ୍ୟା ତ ଆମେ ପିଆ ଡିପାର୍ଟମେଣ୍ଟ କେ ଜଣେଇଛୁ ସରପଞ୍ଚ କେ ବି ଜଣା ହେଇଥିଲା ଗତ ବର୍ଷ ବି ପାଣି ବର୍ଷା ବେଳେ ସେମ୍ ପ୍ରୋବ୍ଲେମ ହେଇଥିଲା କ୍ରିଏଟ ହେଇଥିଲା ସେଟା ସେମାନଙ୍କୁ ଅବଗତ କରାଯାଇଛେ ତ ସେ ରିଗାର୍ଡିଂ ସେମାନଙ୍କର ଆଡ଼ୁ କିଛି ଷ୍ଟେପ ନେବାର କଥା ଫେର ବି ଆମେ ଆଉ ଥରେ ତାଙ୍କୁ ଗୋଟେ ଲେଟର କରିଦେମୁ ଏ ଉପରେ କିଛି ଇମିଡିଏଟ ଷ୍ଟେପ ନେବେ ଆଉ ଟିଚର୍ସ କଥା ଯଦି ଅଛେ ବୋଲେ ଟିଚର୍ସ ତ ଆମର ଅଛନ୍ ପ୍ଲସ ଆମର ନୂଆ ଟିଚର୍ସ ମାନେ ବି ଏବେ ଇ ଭିତରେ ଜଏନ କରବାର ଅଛେ ତ ହେ ଟାଇମରେ ଆମେ ସେଇଦିନ